ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି କୁହାଯାଇପାରେ କାହିଁକି ନା ଗୋଟେ ମାସ ପୂର୍ବରୁ ଆପଣ ଯଦି ଦେଖିବେ ଜର୍ମାନ ସହିତ ଯେଉଁଭଳି ଭାରତ ସରକାରଙ୍କର ଗୋଟେ ଫଳପ୍ରଦ ଡିସ୍କସନ ହେଇଥିଲା ତେଣୁ ତାପରେ ପୁଣି ଯେତେବେଳେ ତାଙ୍କ ଚାନ୍ସେଲରକୁ ପ୍ରଧାନମନ୍ତ୍ରୀ ନିକଟରେ ପାଉଛନ୍ତି ତେଣୁ ଇଏ ଗୋଟେ ସୁଖଦ ଅବସର ହେବ ବୋଲି ଅଲରେଡି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିକି ଯିବା ପୂର୍ବରୁ କହିଥିଲେ ଏବଂ ପହଞ୍ଚିଲା ପରେ ମଧ୍ୟ ଦେଖିବେ ସବୁ ଗସ୍ତ ଭଳି ଗୋଟେ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଛି ଏବଂ ଯେଉଁ ପ୍ରବାସୀ ଭାରତୀୟ ମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ରହିବ ପ୍ରଧାନମନ୍ତ୍ରୀଙ୍କର ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିବେ ଯେ ଭାରତର ଯେଉଁ ବିକାଶ ଯାତ୍ରା ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି ତାକୁ ସେଥିରେ ସେମାନେ ସାମିଲ ହେବା ପାଇଁ ଆପଣଙ୍କର ମନେଥିବ କମଳାକାନ୍ତ ପୂର୍ବ ଗସ୍ତରେ ମଧ୍ୟ ପ୍ରତିଟି ପ୍ରବାସୀଙ୍କୁ ଜଣେ ପାଞ୍ଚ ଜଣ ଭାରତୀୟ ଭାରତଙ୍କୁ ଆଣିବା ପାଇଁ ବିଦେଶୀଙ୍କୁ ଭାରତୀୟଙ୍କୁ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଥିଲେ ଏବଂ ଯେଉଁ କଥା ଆପଣ କହୁଥିଲେ G7ରେ ଅନେକ ଯୋଉ ମେମ୍ବର ନଥିବା ରାଷ୍ଟ୍ର ଆର୍ଜେଣ୍ଟିନା କୁହନ୍ତୁ ଇଣ୍ଡୋନେସିଆ କୁହନ୍ତୁ ସେନେଗାଲ କୁହନ୍ତୁ ଦକ୍ଷିଣ ଆଫ୍ରିକା କୁହନ୍ତୁ ଏଭଳି ଅନେକ ରାଷ୍ଟ୍ର ସହିତ G7 କଣ୍ଟ୍ରି ରହିଛନ୍ତି ନୋ ଡାଉଟ୍ କମଳାକାନ୍ତ ଇଏ ଅପରଚ୍ୟୁନିଟିକୁ ପ୍ରଧାନମନ୍ତ୍ରୀ କେବେ ବି ହାତ ଛଡ଼ା କରିବେନି ପରିବେଶ କଥା କୁହନ୍ତୁ ଶକ୍ତି ଜଳବାୟୁ ଖାଦ୍ୟ ଯୋଉ ଆତଙ୍କବାଦ ଜିରୋ ଟେରୋରିଷ୍ଟ କଥା କେନ୍ଦ୍ର ସରକାର ମିଶନ ଚଳାଇଛନ୍ତି ତେଣୁ ସାରା ବିଶ୍ୱରୁ କିଭଳି ଏବେ ଆତଙ୍କବାଦ ମୂଳୋତ୍ପାଟନ ହେଇପାରିବ ସେ କଥାକୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କମଳାକାନ୍ତ ଯୋଉ ପୁରା ବିଶ୍ୱରେ ବର୍ତ୍ତମାନ ଯୋଉ ଜଳବାୟୁ ପରିବର୍ତ୍ତନ ଗୋଟେ ସମସ୍ତଙ୍କ ପାଇଁ ବଡ ଆହ୍ୱାନ ସୃଷ୍ଟି କରିଛି କାର୍ବନ ଡାଇଅକ୍ସାଇଡ୍ର ମାତ୍ରାକୁ କମିବା ପାଇଁ ଭାରତରେ ମଧ୍ୟ ପେଟ୍ରୋଲ ଇଥାନଲକୁ ବ୍ୟବହାର କରାଗଲାଣି ଏବଂ ବ୍ୟାଟେରୀ ଚାଳିତ ଗାଡିକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି କାର୍ପିଂ ପଲିସି ଅଣାଗଲା ତେଣୁ ଇଏ ସବୁ କଥାକୁ ହୁଏତ ପ୍ରଧାନମନ୍ତ୍ରୀ ବିଶ୍ୱ ଆଗରେ ରଖିପାରନ୍ତି ଏବଂ ଖାସ କରି ଯୋଉ ୟୁରୋପ କଣ୍ଟ୍ରିରେ ବର୍ତ୍ତମାନ ଗୋଟେ ସମସ୍ୟା ଦେଖାଯାଇଛି ଗୋଟେ ଟେନସନ ଚାଲିଛି ରଷିଆ ୟୁରୋପ ୟୁକ୍ରେନ ଟେନସନ ତେଣୁ ତାକୁ କିଭଳି ଭାବେ ବୟକଟ କରିକି ବିକାଶର ଯାତ୍ରାକୁ ଆଗକୁ ତ୍ୱରାନ୍ୱିତ କରିପାରିବ ୟା ଉପରେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଫୋକସ କରିବେ ବୋଲି ଆଶା କରାଯାଉଛି।